2014 लोकसभा निर्वाचन कोहंतो बा गुजरात इलेक्शन कोहंतो बा हिमाचल प्रदेश रो इलेक्शन ए सब कथा को देखि निर्वाचन कमिशन को रिपोर्ट कहे जे दलीय प्रार्थी को थारु बे नोटा आगरे रहिछि जाकने प्रश्न उठुछि जे काहे के वोटर नोटा को बाचु चंती देखिबा आज रो स्टूडियो डिस्कशन नोटा टेंशन गुजरात विधानसभा निर्वाचन रे चतुर्थ स्थान रे रहिला नोटा नोटा अर्थात नन ऑफ द एवब अर्थात कोन से दल को भी वोट दे नहांती वोटर गुजरात रे प्राय 550000 वोटर सेइ भले हिमाचल प्रदेश रे प्राय 34000 वोट बाजी छि नोटा रे गुजरात दंगल रे बीजेपी रो बाजीमात कला टक्कर देला कांग्रेस तेबे ही निर्वाचन रे इंटरेस्टिंग तथ्य आसी छि सामना को गुजरात रे नोटा अर्थात नन ऑफ द एभ बाची छंती 1.8% वोटर कांग्रेस बीजेपी बा अन्य कोनोसी दल को वोट न देई नोटा बाची थिबा वोटरंक संख्या उची 551615 बड़ कथा उची आम आदमी पार्टी गुजरात रे पाइथिबा वोट संख्या टारु एहा प्राय अढे गुण अधिक गुजरात रे बीजेपी 2012 रु 2017 रे प्राय 1.25% अधिक वोट पाइछि तेबे नोटा रे पड़िथिबा वोट ताठारु अधिक सेइभड़ी हिमाचल प्रदेश रे 0.9% वोटर नोटा रे वोट देइछंती एभड़ी वोटरंक संख्या प्राय 34000 केवल गुजरात की हिमाचल प्रदेश नुहे गत फेब्रुआरी रे होइथिबा विधानसभा निर्वाचन रे भी बेस पॉपुलर होइथिला नोटा गुआरे विधानसभा निर्वाचन रे 1.2% वोटर नोटा बाछिथिले सेभरी उत्तर प्रदेश विधानसभा निर्वाचन रे 7,57,643 जण वोटर केऊ प्रार्थी को वोट न देई नोटा रे ही मोहर मारिथिले सेभरी उत्तराखंड रे मोट वोटरंक ठारु 1% काहाकू वोट न देई मोहर मारिछंती नोटा रे 2014 लोकसभा निर्वाचन रे सारा देश रे पाखापाखी 60,00,000 वोटर नोटा को बाछिथिले ओडिशा रे 3,32,780 जन अर्थात 1.5% वोटर नोटा रे मोहर मारिथिले तेबे बड़ प्रश्न होची काहे कि वोटर बाचुछंती नोटा को आगो को गणतंत्र रे कोन पड़िबो एहार प्रभाव ब्यूरो रिपोर्ट ईटीवी न्यूज ए सबु तथ्य को देखिले सबु साधारण मनुष्यों को भितरे से गोटिए प्रश्न जे नोटा को काहे के बाछुचंती साधारण जनता साधारण तो जदी सब राजनीतिक दलर कथा कहबा समस्त समान एफर्ट देखौचंती मार्केटिंग स्ट्रेटजी रहउची डेडिकेशन करउचंती ए सब भितरे भी नोटा जेतेबेले आगे रे रही जाउची सेतेबेले दुख लागउची जे कोठे ना कोठे गोटे साधारण लोकटे आस्था हरउची सरकार उपरे एवं चाहू नाही से काहाकू सरकार हिसाब रे देखिबा पई कोन रही थाई पारे कारण ताकू नै कि आज हमें कथा आबा हम सहित अछंती विभु प्रसाद तराई वरिष्ठ कांग्रेस नेता नमस्कार स्वागत करूछि आपनको हम कार्यक्रम को श्रीजुक्त सज्जन शर्मा अछंती बीजेपी मुखपात्र नमस्कार सर स्वागत करूछि आपनको हम कार्यक्रम को एवं रंजन महांती अछंती हम सहित अछंती राज्य संयोजक इलेक्शन वाच रो सर नमस्कार आपनको मध्य स्वागत करूछि हम कार्यक्रम को प्रथमे जीवा को चाहिबे श्रीजुक्त महांती को पाख को नोटा रो कोन रही थिला उद्देश्य एवं आजिका दिन रे अनुभव करूछंती कि ताहा हासिल होई पारिछि बोली ଦେଖନ୍ତୁ ପ୍ରଥମ କଥା ହେଉଛି ଆମେ ଜାଣିବା ଦରକାର ନୋଟା କାହିଁକି ଆସିଲା ନନ୍ ଅଫ୍ ଦି ଏଭବ୍ କାହିଁକି ଆସିଲା କାରଣ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସମସ୍ତଙ୍କର ଅଧିକାର ରହିଛି ସେ ତାର ସେ ଯାହା ଚାହୁଁଛି ତାକୁ ଠିକ୍ ଭାବରେ କେମିତି ଏକ୍ସପ୍ରେସନ୍ କରିବ ତାର ଅଭିବ୍ୟକ୍ତି ପ୍ରକାଶ କରିବ ଏବଂ ଆମେ ଗୋଟେ ଚାହୁଁଛେ ସମସ୍ତେ କହୁଛେ ଯେ ଗୋଟେ ମୁକ୍ତ ଅବାଧ ନିର୍ବାଚନ କଥା ଏବଂ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ମଧ୍ୟ ଯଦି ଜଣେ ବ୍ୟକ୍ତି ଯେ ଭୋଟର ସିଏ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ ଯେତେବେଳେ ଯେ ନାହିଁ କିଏ ପ୍ରକୃତରେ ମୋ ପାଇଁ ବେଷ୍ଟ କ୍ୟାଣ୍ଡିଡେଟ୍ ଏବଂ ତାକୁ ଯେତେବେଳେ ସିଏ ଭୋଟ୍ ଦେବ ତାହେଲେ ଆମେ ଯାଇକରି ଜାଣିବା ଯେ ହଁ ଗଣତନ୍ତ୍ରର ଫଳ ଠିକ୍ ଭାବରେ ମିଳିଲା ଏବଂ ଆମେ ତାକୁ ସୁନିଶ୍ଚିତ କରିପାରିଲେ ନିର୍ବାଚନର ଯେଉଁ ସ୍ୱଚ୍ଛତାକୁ ଆମେ ସୁନିଶ୍ଚିତ କରିପାରିଲେ ଏବଂ ଏ ନୋଟା କଥାଟା ଆଜି ନଥିଲା କେବଳ ନୋଟାର ପୂର୍ବବର୍ତ୍ତୀ ଅବସ୍ଥା ଚିନ୍ତା କରିବା ଯଦି ଆମେ ଦେଖିବା ଯେ କଣ୍ଡକ୍ଟ ଅଫ୍ ଇଲେକ୍ସନ୍ ରୁଲ୍ସ 1961 ଯେଉଁଟା ଥିଲା ଗୋଟେ 49-0 ଗୋଟେ ଆର୍ଟିକିଲ୍ ଥିଲା ଏବଂ ସେ ଆର୍ଟିକେଲ୍ରେ ଥିଲା ଯଦି ଜଣେ ଚାହୁଁଛି
ଯେ ସିଏ ଭୋଟ କାହାକୁ ଦେବ ନାହିଁ, କୌଣସି କ୍ୟାଣ୍ଡିଡେଟକୁ ସେ ପସନ୍ଦ କରୁନି, ତାହେଲେ ସେ ଯାଉଥିଲେ ଏବଂ ଯାଇକିରି ଯିଏ ଥିଲେ ପ୍ରିଜାଇଡିଂ ଅଫିସର ତାଙ୍କ ପାଖରେ ଯାଇକିରି କେବଳ ସିଗ୍ନେଚର ବା ଟିପ ଦସ୍ତଖତ ବା ଟିପ କରିଦେଇକି ଗୋଟେ ରିମାର୍କ କଲମରେ ଲେଖିଦେଇକି ପଳେଇ ଆସୁଥିଲେ ଏବଂ ସେଠି ଗୋଟେ PUCL ଅନୁଷ୍ଠାନ ସେମାନେ ଫାଇଲ୍ କଲେ କେସ୍ ଯେ ଏଥିରେ ଯେଉଁ କଥା ଆମେ କହୁଛେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ଯେଉଁଟା କହୁଛେ ସିକ୍ରେସି, ଯାହା ବି ଜଣେ ଅଭିବ୍ୟକ୍ତି କରୁଛି ତାର ମତଟା ସିକ୍ରେଟ ରହିବ, ତାକୁ କେହି ଜାଣିବେନି, କନଫିଡେନ୍ସିଆଲିଟି ମେଣ୍ଟେନ୍ ହେବ। ଏବଂ କିନ୍ତୁ ସେଠି କ'ଣ ହେଲା 49-0ରେ, ଯେ ଯଦି ଜଣେ ଭୋଟ ନ ଦେଇକି ପଳେଇ ଆସୁଥିଲା କେବଳ ଦସ୍ତଖତ କରିକି, ଅନ୍ୟ ଲୋକମାନେ ଜାଣୁଥିଲେ ଯେ ଇଏ ପ୍ରକୃତରେ ଭୋଟ ଦେଲା ନାହିଁ। ଏବଂ ସେଇ ଯେଉଁ 2013 ମସିହାରେ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଲେ, ତାର ଧାରା ଆରମ୍ଭ ହେଲା, ସେ ନିର୍ବାଚନ କମିଶନକୁ ସେ ଦେଲେ ମାନେ ନିର୍ଦ୍ଦେଶ ଦେଲେ ଏବଂ ନିର୍ବାଚନ କମିଶନର ସେଇଟାକୁ ସେ ସେଇ ସେପ୍ଟେମ୍ବର 2013 ମସିହାରେ ଆଣିଲେ ଯେ ଇଏ ଗୋଟେ ରହିବ ନନ ଦେବ ରହିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିବ, 2013ରୁ 2017 ହେଇଗଲା ଏବଂ 2017 ଭିତରେ ଯଦି ଆମେ ଦେଖିବା ନୋଟାର ଭୋଟ ପ୍ରତିଶତ ହାର ବୃଦ୍ଧି ପାଇଛି, ଲୋକମାନେ ଧୀରେ ଧୀରେ ଆସ୍ଥା ପ୍ରକଟ କରୁଛନ୍ତି ନୋଟା ଉପରେ, ରାଜନୈତିକ ଦଳମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଲୋକଙ୍କୁ କନଭିନ୍ସ କରିବା ପାଇଁ, କାହିଁକି ଆସ୍ଥା ହରାଉଛନ୍ତି ଲୋକମାନେ? ନାଇଁ ଦେଖନ୍ତୁ, ନୋଟାରେ ଯେଉଁମାନେ ଭୋଟ ଦଉଛନ୍ତି ସେମାନେ ସିଧାସଳଖ କୌଣସି ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ ମତ ସାବ୍ୟସ୍ତ କରୁଛନ୍ତି। ତା ଅର୍ଥ ସେମାନେ ଗୋଟିଏ କଥା ସୂଚାଇ ଦେବାକୁ ଚାହୁଁଛନ୍ତି, ଏଇ ଯେଉଁ ପ୍ରାର୍ଥୀମାନେ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ ମୁଁ ଯୋଗ୍ୟତାର ମାପକାଠି ସେମାନେ ବାରି ପାରୁନାହାନ୍ତି, ଏ କଥାକୁ ସ୍ୱୀକାର କରିବେ କି ଆପଣ? ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଦୃଷ୍ଟିକୋଣରୁ ଠିକ। ଆଉ କେତେକ କଥା ଅଛି, ଧରନ୍ତୁ ଆମେ ବିଭିନ୍ନ ରାଜ୍ୟର ନିର୍ବାଚନ ହଉଛି, ଧରନ୍ତୁ ଗୋଟିଏ ମତବାଦରେ ଜଣେ ବିଶ୍ୱାସ କରୁଛି ଏବଂ ସେଇ ମତବାଦର କେହି ପ୍ରାର୍ଥୀ ନାହାନ୍ତି, ତେଣୁ ସିଏ ବିଚାର କରୁଛି ଯେ ମୁଁ ଆଉ ଇଏ ଅନ୍ୟ କୌଣସି ରାଜନୈତିକ ଦଳର ଯୋଉ ମତବାଦରେ ମୁଁ ବିଶ୍ୱାସ କରୁନି ତାଙ୍କୁ ଭୋଟ ଦେବି ନାହିଁ। ତେଣୁ ଦୁଇ ପ୍ରକାର ଭୋଟ ଭୋଟର ଭୋଟ ଦେଉନାହାନ୍ତି। ଗୋଟେ କଥା ହଉଛି, ଧରନ୍ତୁ ଆମେ ଗୁଜୁରାଟରେ ଦେଖିବା ଯେ 68% ଲୋକ ଭୋଟ ଦେଲେ, ତାର ଆହୁରି 32% ଲୋକ ଭୋଟ ଦେଲେନି। ତା ଅର୍ଥ ସେମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସହିତ ନିଜକୁ ସାମିଲ କଲେନି। କିନ୍ତୁ ନୋଟାରେ ଯେଉଁମାନେ ଭୋଟ ଦେଲେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ କଲେ, କିନ୍ତୁ ସେମାନେ ଗୋଟିଏ କଥା ପ୍ରତ୍ୟକ୍ଷ ଭାବରେ କହିବାକୁ ଚାହିଁଲେ ଯେ ଏମାନଙ୍କ ଭିତରୁ ମୁଁ କାହାକୁ ଭୋଟ ଦେବାକୁ ଚାହୁଁନି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଠିକ ଜିନିଷ, କିଛି ଅସୁବିଧା ନାହିଁ, କାରଣ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି 2013 ସେପ୍ଟେମ୍ବର 27ରେ ଇଏ ନିଶ୍ଚିତ ଭାବରେ ଆକୁ ସମସ୍ତ କଥାକୁ ବିଚାରକୁ ନେଇକି, ତେଣୁ ଯେଉଁମାନେ ଭୋଟ ଦଉନାହାନ୍ତି କିମ୍ବା ଯେଉଁମାନେ ଭୋଟ ନୋଟାରେ ଦଉଛନ୍ତି ତା ଅର୍ଥ ସେ ସୂଚାଇ ଦଉଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଇଏ ମଧ୍ୟ ଏକ ପରୋକ୍ଷ ବ୍ୟବସ୍ଥା। କାହିଁକି ମୁଁ କହୁଛି ନା, ଧରନ୍ତୁ ଯେଉଁମାନେ କେବଳ ଯୋଗ୍ୟତା ଭିତରେ ନୁହନ୍ତି, ମନେକର ଆମେ ଦେଖୁଛୁ ଯେଉଁମାନେ ଅପରାଧୀ ଲୋକମାନେ କ୍ୟାଣ୍ଡିଡେଟ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ, ସେଇ କଥାକୁ ମୁଁ ଆସିବି। ଶ୍ରୀଯୁକ୍ତ ଶର୍ମା, ଯେଭଳି ଭାବରେ କୁହାଯାଉଛି ଯେ କିଛି ପ୍ରାର୍ଥୀଙ୍କ ଉପରେ ଲୋକଙ୍କର ଆସ୍ଥା ରହୁନାହିଁ, ଯେତେବେଳେ ଦଳ ଜଣକୁ ପ୍ରାର୍ଥୀ କରିକି ଠିଆ କରୁଛି ସେତେବେଳେ ସେ ସ୍ୱଚ୍ଛ ଶାସନ ଦେବ, ତାର ଇତିହାସରେ କିଛି ନଥିବ ଛିଟା ଅପରାଧର ବା କିଛି କରପ୍ସନର ନଥିବ, ଏହା ଲୋକମାନେ କେତେ ମାତ୍ରାରେ ଏକ୍ସପେକ୍ଟ କରିବେ ଏବଂ ରାଜନୈତିକ ଦଳମାନେ କେତେ ମାତ୍ରାରେ ଏହାକୁ ଗ୍ରହଣ କରୁଛନ୍ତି? ନାଇଁ, ସିଧା ସିଧା କଥା ହେଉଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକ ଭିତରେ ମାପି ପାରିବେନି। କାହିଁକି ଜୟଲଲିତାଙ୍କର ନିଧନ ହେଇଗଲା, ତାଙ୍କ ଉପରେ ଚାଲୁଥିବା ସବୁ ମକଦ୍ଦମା ଗୁଡ଼ିକର ବିଚାର ହେଇପାରିଲାନି, ସେ ଦୋଷୀ ସାବ୍ୟସ୍ତ ହେଇପାରିଲେନି, ଏ କଥା ମଧ୍ୟ ତା ସାଙ୍ଗରେ ଚାଲୁଛି। ମାନେ ଅପରାଧୀ ବୋଲିକିରି ଆପଣ ଯାହା କହୁଛନ୍ତି ସେ ସାବ୍ୟସ୍ତ କରାଯାଇପାରୁନି। ଗୋଟେ କଥା ନିଶ୍ଚିତ ଭାବରେ, ଇଏ ନରେନ୍ଦ୍ର ମୋଦିଙ୍କ ସରକାରରେ ଏଇ ସମୟରେ ବର୍ତ୍ତମାନ ସେମାନେ ନିଷ୍ପତ୍ତି କରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସବୁ ମକଦ୍ଦମା ଗୁଡ଼ିକ ସାରିବା ପାଇଁ ସେ ସୁପ୍ରିମକୋର୍ଟକୁ ନିବେଦନ କରିଛନ୍ତି ଯେ ତାର ମେକାନିଜମ୍ ଡେଭଲପ୍ କରାଯାଉ, ଯେତେ ପ୍ରକାର ନିର୍ବାଚନର ମାନେ ମକଦ୍ଦମା ସୃଷ୍ଟି ହେବ ସେ ସମୟ ସୀମା ଭିତରେ ସେଟା ସରା। ମୋର କହିବା କଥା ହେଉଛି, ଇଏ ଗୋଟେ ପ୍ରକ୍ରିୟା,
ଭାରତବର୍ଷର ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଏହାର ବିକାଶ ଘଟୁଛି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ଇଲେକ୍ସନ କମିଶନ ସେ ତଥ୍ୟ ଗୁଡ଼ିକ ମାନେ ଲାଗୁ କରୁଛନ୍ତି ଏବଂ ସରକାରମାନେ ମଧ୍ୟ ସେ କଥାକୁ ଗ୍ରହଣ କରୁଛନ୍ତି, ଯେମିତି ନୋଟାକୁ ଗ୍ରହଣ କରିଛନ୍ତି। ଏଇଟା ହେଉଛି ତାଙ୍କର ପଦକ୍ଷେପ ଗୋଟେ। ମୋର ଏଥିରେ ଗୋଟିଏ ମାତ୍ର କହିବା କଥା ହେଉଛି, ଇଏ ଯେଉଁ କଥା କହୁଛନ୍ତି ଯେ ଲୋକ ପସନ୍ଦ କରୁନାହାନ୍ତି, ଇଏ ଗୋଟେ ବିଷୟ, ଲୋକ ଚାହୁଁନାହାନ୍ତି ଇଏ ଗୋଟେ ବିଷୟ, ଲୋକ ବିରୋଧ କରିଛନ୍ତି ଇଏ ଗୋଟେ ବିଷୟ। ଏ ତିନିଟି କଥାକୁ ମାନେ ସମ୍ବଳିତ କଥା, କିନ୍ତୁ ତିନିଟା ଜିନିଷରେ ଗୋଟିଏ କମନ କଥା ରହୁଛି ଯେ ଲୋକମାନଙ୍କର ଇଚ୍ଛା ନାହିଁ ତାଙ୍କୁ ସରକାର ଉପରେ ଦେଖିବା ପାଇଁ। ପଲିଟିକାଲ ସିଷ୍ଟମରେ, ଭାରତର ପଲିଟିକାଲ ସିଷ୍ଟମରେ ଆଗେ କ୍ୟାଣ୍ଡିଡେଟ୍ ବାଛିବାର ସୁଯୋଗ କୋଉଠି ନାହିଁ। କୌଣସି ବି ପଲିଟିକାଲ ପାର୍ଟି ତାଙ୍କ ପାର୍ଟି ମେମ୍ବର୍ସ ମାନଙ୍କ ଭିତରେ ଭୋଟ କରିକି ତାର କ୍ୟାଣ୍ଡିଡେଟ୍ ବାଛୁ ନାହିଁ, ଯେମିତି ଆମେରିକାରେ ଘଟୁଛି। ଆମେରିକାରେ ସେ ତାଙ୍କ ଦଳ ଭିତରେ ଆଗେ ଇଣ୍ଟରନାଲ ଇଲେକ୍ସନ ହେଉଛି, ତା ପରବର୍ତ୍ତୀ ସମୟରେ ଜେନେରାଲ ଇଲେକ୍ସନ ହେଉଛି। କିନ୍ତୁ ଭାରତବର୍ଷରେ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଗୁଡ଼ିକ ଯେଉଁଗୁଡ଼ାକ ଅଛନ୍ତି ରାଜନୈତିକ ଦଳର, ସେମାନେ ହିଁ ବାଛୁଛନ୍ତି। ତେଣୁକରି ସ୍ୱାଭାବିକ ଭାବରେ ସେଥିରେ ବହୁତ କିଛି ଇଏ ନାହିଁ। ମୋର କହିବା କଥା ହେଉଛି, ଇଏ ଯେତେବେଳେ ଡେଭଲପମେଣ୍ଟ ଆଡ଼କୁ ଯାଉଛି, କଥାଟା ନୋଟା ଯାଏଁ ପହଞ୍ଚିଲାଣି, ଆଉ ବହୁତ ଆଗକୁ ଯିବ ଆମେ ଆଶା କରିବା। କିନ୍ତୁ ଯେତେବେଳେ ସବୁ ରାଜନୈତିକ ଦଳମାନେ ଚେଷ୍ଟା କରୁଛନ୍ତି ଫୁଲ୍ ଦମ୍ରେ ଲୋକଙ୍କୁ କନ୍ଭିନ୍ସ କରିବା ପାଇଁ, ଏବଂ ନୋଟାରେ ଯେତେବେଳେ ଭୋଟ ପ୍ରତିଶତ ସଂଖ୍ୟା ବଢି ଚାଲିଛି, ଜନତା କୋଉଠି ନା କୋଉଠି ବିମୁଖ ହେଉଛନ୍ତି ରାଜନୈତିକ ଦଳ ଆଡୁ, ଏବଂ କୋଉଠି ନା କୋଉଠି ତାଙ୍କର ଆସ୍ଥା ଦୁର୍ବଳ ହୋଇଛି, ଏ କଥାକୁ ଆପଣ ସ୍ୱୀକାର କରିବେ? ନାଇଁ, ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି। ଆଜ୍ଞା, ବିଗତ ଦିନ ମାନଙ୍କରେ ଯେତିକି ଭୋଟ ନାକଚ ହେଉଥିଲା, ଆଜ୍ଞା, ସେଟା କଣ? କିଛିଟା ସମୟ ଥିଲା ଯେତେବେଳେ ଭୋଟ ନାକଚ ହେଉଥିଲା, ଆଜ୍ଞା, ବର୍ତ୍ତମାନ ତ ସେଇ ପରିମାଣରେ ନୋଟା ଆସିନି। ଆଜ୍ଞା, ମାନେ ଆପଣ ଦେଖିବେ ଯେ ରଞ୍ଜନ ଭାଇ ସେ କଥା ଆହୁରି ଭଲ କରି କହିବେ। ରଞ୍ଜନ ଭାଇ, ଖାଲି ଟିକେ ସେଠି ମୁଁ କହିବି, ଭୋଟ ନାକଚ ହେଉଥିଲା କାହିଁକି ନା ଆମ ଲୋକଙ୍କର ହୁଏତ ମାନେ ଅଜ୍ଞତା ହେଇଥାଇ ପାରେ, ଭୁଲ ଦେଇଥାଇ ପାରନ୍ତି, ବହୁତ ଆପଣ ଦେଖିବେ ବହୁତ ପରିମାଣରେ ସେଇଭଳି ଜିନିଷଟା। ଆପଣ ରଞ୍ଜନ ଭାଇ, ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ଆଜି ଗୋଟେ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଛନ୍ତି କି ବିରୋଧ କରୁଛନ୍ତି, ଆଉ ବର୍ଷକ ପରେ ତାଙ୍କର ଆଭିମୁଖ୍ୟ ବଦଳି ଯାଉଛି, ନିଶ୍ଚୟ ସେଥିରେ ଦ୍ୱିମତ ହେବାର ନାହିଁ। ନାଇଁ, ତେଣୁକରି ଆପଣ ଭୋଟ ଦେଉଛନ୍ତି 5 ବର୍ଷ ପାଇଁ, ନିଶ୍ଚିତ ଏ ଯୋଉ 5 ବର୍ଷ ପାଇଁ ଦେଉଛନ୍ତି ଆଭିମୁଖ୍ୟ ବର୍ଷ ନାକଚ ହବା କଥାଟା କହିଲେ, ନାକଚ ହବା ଅନେକ ସମୟରେ ଲୋକମାନେ ଭୋଟ ଦବା ପାଇଁ ସଚେତନ ନଥିଲେ ଏବଂ ନିଜ ଅଧିକାର କଥା ଜାଣିନଥିଲେ, ଏବେ ତ ସଚେତନ ହେଇକି ବି ଯେତେବେଳେ ଶିକ୍ଷିତ ଲୋକମାନେ କମ୍ ଭୋଟ ଦେବାକୁ ଯାଉଛନ୍ତି, ସେ କଥା କାହିଁ ଅସ୍ୱୀକାର କରୁଛନ୍ତି? ଗୁଜରାଟର ଯଦି ଏବେ ମୁଁ ଖାଲି ଗୋଟେ କଥା କହିବି, ମୁଁ କହୁ କହିଦେଲି 49-0 ବୋଲି, ସେଟା 49-0 କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ରେ ଆଗରୁ ଥିଲା ଯୋଉଟା। ହଁ, ମୁଁ ଏଇଠି କହିବି, ଆପଣ ଦେଖିବେ ଗୋଟେ ପ୍ରିଲିମିନାରୀ ଯୋଉ ଆସୁଛି, ଗୋଟେ ପ୍ରାରମ୍ଭିକ ଯୋଉ ସୂଚନା ଆସୁଛି, ସେଥିରେ ପ୍ରାୟ 30 ଅଛି, ମାନେ 30 ନିର୍ବାଚନ ମଣ୍ଡଳୀ ଗୁଜରାଟରେ ଅଛି, ଯୋଉଠି କି ଭୋଟ ନୋଟା ଯେତିକି ମିଳିଛି, ଯୋଉ ମାର୍ଜିନ ଯୋଉ ରହିଛି, ଭୋଟ ଜିତିବାର ଯୋଉ ମାର୍ଜିନ ରହିଛି, ସେଠି ନୋଟାର ସଂଖ୍ୟା ହେଉଛି ଅଧିକା, ନୋଟାରେ ଅଧିକ ଲୋକ ଦେଇଛନ୍ତି, ଯୋଉଥିରେ କି ଆପଣଙ୍କର ବିଜେପି ପ୍ରାୟ 15 ସିଟ୍ ଯୋଉଠି ଜିତିଛନ୍ତି, 16 ସିଟ୍, ହଁ ନାଇଁ ବର୍ତ୍ତମାନ ଯାହା ଏବେ ଆସୁଛି 30 ସିଟ୍ ବୋଲି, 15 ସିଟ୍ ଯୋଉଥିରେ କି ବିଜେପି ଜିତିଛନ୍ତି, 13 ସିଟ୍ ଯୋଉଥିରେ କି କଂଗ୍ରେସ ଜିତିଛି, କିନ୍ତୁ ସେକେଣ୍ଡରେ ସବୁ ଜାଗାରେ ବିଜେପି ଅଛନ୍ତି। ଟିକେ ପରସର ଯଦି ନୋଟା ନ ଦେଇକି ପଳେଇ ଆସିଥାନ୍ତା ବିଜେପି ଆଡକୁ, ହୁଏତ ବିଜେପି ମଧ୍ୟ। ମୁଁ ଆକୁ ଦୁଇ ପ୍ରକାର ଦେଖୁଛି। ପ୍ରଥମ କଥା ହଉଛି, ଲୋକ ସେମାନେ ଏକ୍ସପ୍ରେସ କରୁଛନ୍ତି ଯେ ଆମେ ଆଉ ଆକୁ ଡିସାପ୍ରୁଭ୍ କରୁଛେ, କ୍ୟାଣ୍ଡିଡେଟ୍କୁ କେବଳ ଡିସାପ୍ରୁଭ୍ କରୁନୁ, ମୁଁ ତାକୁ ଅଲଗା ବାଟରେ ବି ଦେଖୁଛି, ସେ କ୍ୟାଣ୍ଡିଡେଟ୍କୁ ବି ଡିସାପ୍ରୁଭ୍ କରୁଛନ୍ତି, ଏବଂ ହୁଏତ ପଲିଟିକାଲ ପାର୍ଟିଜ୍ ମାନଙ୍କର, କାରଣ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ, କାରଣ ଇଏ ବି ଗୋଟେ ପଲିଟିକାଲ ପାର୍ଟିଜ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି, ଆମ ଡେମୋକ୍ରାସି ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଡେଫିନେଟଲି, କାରଣ ଆମେ କହୁଛୁ ଡେମୋକ୍ରାସି ସେତେବେଳେ ସଫଳ ହେବ ଯେତେବେଳେ ସବୁ ଲୋକ ଆସିବେ, ସମସ୍ତେ ଭୋଟ ଦେବେ, ଭୋଟ ନୋଟାରେ ନୁହଁ, ଯେତେବେଳେ ସେ ଠିକ୍ ଲୋକକୁ ବାଛିବେ। କିନ୍ତୁ ଯେତେବେଳେ ତାଙ୍କ ଆଗରେ ଠିକ୍ ଲୋକ ରହୁନାହାନ୍ତି, ବା ହୁଏତ ଲୋକ ଭାବୁଛନ୍ତି ଯେ କୌଣସି ରାଜନୈତିକ ଦଳର ନୀତି ତାଙ୍କୁ ଭଲ ଲାଗୁନି, ସେ ନୋଟାରେ ଯାଉଛନ୍ତି ଦେବା ପାଇଁ, ତେଣୁ ଏ ଦୁଇଟା ଯାକ ଜିନିଷ ଏଥିରେ ରହୁଛି। ଶ୍ରୀଯୁକ୍ତ ତରାଇ, ଆପଣ କଣ କହିବେ, ଲୋକମାନେ ଯେତେବେଳେ ନୋଟାକୁ ପସନ୍ଦ କରୁଛନ୍ତି ବା ନୋଟା ଉପରେ ନିଜର ଆଙ୍ଗୁଳି ଥାପୁଛନ୍ତି ବା ସେମାନେ ଆସ୍ଥା ଦେଖାଉଛନ୍ତି, ତାର ଗୋଟିଏ ଅର୍ଥ ହୋଇପାରେ କି ରାଜନୈତିକ ଦଳ ବା ରାଜନୈତିକ ପ୍ରାର୍ଥୀ ଏମାନେ ପସନ୍ଦ ନୁହନ୍ତି ଲୋକଙ୍କୁ? ମୁଁ ଗୋଟେ କଥା କହୁଛି ଯେ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳରୁ ଯେତେବେଳେ ବଛା ହେଇକି ସେମାନେ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି, ସେତେବେଳେ ଗୋଟେ ଲୋକ ସିଏ ଯେଉଁ ଆଦର୍ଶ ଭିତରେ ଗଢ଼ି ହେଇଛି, ଯେଉଁ ମତବାଦ ଭିତରେ ନିଜକୁ ତିଆରି କରିଛି, ଯଦି ସେଇ ଆଦର୍ଶ ଭିତରେ ତାର ପ୍ରାର୍ଥୀ ସେ ଦେଖୁନାହିଁ, ତାହେଲେ ସେ ପସନ୍ଦ କରୁନାହିଁ ତାଙ୍କୁ ଭୋଟ ଦେବା ପାଇଁ, ତାକୁ ପ୍ରତ୍ୟାଖ୍ୟାନ କରୁଛି। ଅପରପକ୍ଷରେ କେତେବେଳେ ଗୋଟେ ବ୍ୟବସ୍ଥା ସହିତ
ଇଏ ସରକାରୀ ବ୍ୟବସ୍ଥା ସହିତ କେତେକ ଲୋକ ସେଥିରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ଯେ ଗୋଟେ କ୍ୟାଲସନେସ୍ ଆଉ ଗୋଟେ ହ୍ୟାଟ୍ରେଡ଼ନେସ୍, ଯେ ନାଇଁ ନାଇଁ ଇଏ ଭୋଟ ଫୋଟରେ କିଛି ହବ ନାହିଁ, ଇଏ ମାନସିକତା ମଧ୍ୟ ନାଇଁ। କେତେକ ଲୋକ ଜାଣିଶୁଣିକି ଆମେ କାହାକୁ ଦବୁନି ଏଇ ଟାଇପ୍ର କରୁଛନ୍ତି, ତେଣୁ କିନ୍ତୁ ଏଇଟା ଗୋଟେ ପଜିଟିଭ, ଆମେ ନିଶ୍ଚିତ ଭାବରେ ଆକୁ ସକାରାତ୍ମକ ଦୃଷ୍ଟିରେ ନେବା ଉଚିତ ଯେ ନୋଟାର ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଯଦି ଆଜି 2,97,00,000 ଲୋକ ଭୋଟ ଦେଲାବେଳେ ଗୁଜୁରାଟରେ ଯଦି 5,00,000 ଲୋକ ସେଥିରେ ନୋଟାରେ ଭୋଟ ଦେଲେ ଯେ କୌଣସି ପ୍ରାର୍ଥୀଙ୍କୁ ସେମାନେ ପସନ୍ଦ କଲେ ନାହିଁ ବୋଲି ତାଙ୍କର ମତ ସାବ୍ୟସ୍ତ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ନୋଟାର ସଂଖ୍ୟା ବଢ଼ିପାରେ। କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ ବିଚାର କରିବେ ଆମେ ଏମିତି ଯୋଗ୍ୟ ପ୍ରାର୍ଥୀଙ୍କୁ ଦେବୁ ଅନ୍ତତଃ ସିଏ ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ନହନ୍ତୁ, ଲୋକମାନଙ୍କ ଦ୍ୱାରା ସେ ଗ୍ରହଣ ଯୋଗ୍ୟ। ଅନେକ ସମୟରେ ଏଭଳି ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଶର୍ମା, ଜଣେ ପଦବୀରେ ଆସିଲା ପରେ ଜଣେ କ୍ଷମତାରେ ଆସିଲା ପରେ ତାପରେ ତା ନାଁରେ ଯାହା କରପ୍ସନ ହେଲା ବା ଅପରାଧିକ ମାମଲା ହେଲା ସେସବୁ କଥା ସାମ୍ନାକୁ ଆସୁଛି, ସେଇଟା କାରଣ ହେଇଥାଇ ପାରେ କି ଲୋକମାନେ ଧୀରେ ଧୀରେ ରାଜନୀତିରୁ ବିମୁଖ ହଉଛନ୍ତି ଏବଂ ଚାହୁଁଛନ୍ତି ଯେ ଗୋଟେ ଭଲ ପ୍ରାର୍ଥୀ ଯିଏ ସ୍ୱଚ୍ଛରେ ଯିବ ଏବଂ ଭଲ ଶାସନ ଦେଇପାରିବ ସେମାନଙ୍କୁ? ନା, ରାଜନୀତିରୁ ବିମୁଖ ହଉଛନ୍ତି ଏ କଥାରେ ମୁଁ ଏକମତ ନୁହେଁ। ରାଜନୀତିର ଆକର୍ଷଣ ଆଜି ବି ଅଛି, ଆଜି ବି ଯେମିତି ଦୀପ ଜଳିଲେ ପକ୍ଷୀ ଗୁଡିକ ଆସିକି ମୋଟେ କମିନି, ଆପଣ ରାଜନୀତି ଭିତରେ ସାମିଲ ହେଲେ ସେ ଦଳମାନଙ୍କ ଭିତରେ ଇଣ୍ଟରନାଲ କଥା ବୁଝିଲେ ଏ କଥା ଯୋଡି ହେଲେ ଆପଣ ଦେଖିବେ ଯେ କୌଣସି ପ୍ରକାର କମି ନାହିଁ, କାହିଁକି ଲୋକଙ୍କର ଗୋଟେ ରାଜନୀତିର ଯୋଉ ମର୍ଯ୍ୟାଦା ଯୋଉ ସମ୍ମାନ ଇଏ ସମ୍ମାନ ଏବଂ ତାକୁ ପାଇବାର ଯୋଉ ଲାଳସା ଏ ସବୁ କଥା ରାଜନୀତିକୁ ଲୋକଙ୍କୁ ଯଦି ରାଜନୀତି ପ୍ରତି ସମ୍ମାନ ଅଛି ତେବେ ପ୍ରାର୍ଥୀମାନଙ୍କ ପ୍ରତି ଯଦି ସମ୍ମାନ ଅଛି ତେବେ ନୋଟାରେ ଆପଣ ସେ ତୁଳନାରେ କରିପାରିବେନି, ସେ ହେଉଛି ଅଲଗା ଜିନିଷ, କାରଣ ସେମାନେ ଆକ୍ସେପ୍ଟ କରୁନୁ, ସେମାନେ ଏକ୍ସପ୍ରେସ୍ କରୁଛନ୍ତି ଆମେ ଏମାନଙ୍କୁ ଆକ୍ସେପ୍ଟ କରୁନୁ। ଆଉ ଗୋଟେ ଜିନିଷ ମୁଁ ଗୋଟେ ଟ୍ରେଣ୍ଡ ଆପଣ କହୁଛି ଯୋଉ କଥା ଜଷ୍ଟ ପ୍ରଥମେ ଆପଣମାନେ ଆଲୋଚନା କରୁଥିଲେ ଗୁଜୁରାଟରେ ଯୋଉ ଡିଫରେନ୍ସ ହେଇଛି ନୋଟାରେ ଏଇଟା ଗୋଟେ ବିରାଟ ବଡ ଡିଫରେନ୍ସ 2014 ଆଉ ଆ ଭିତରେ ବି ନୁହଁ। ଆପଣ ଦେଖିବେ କାହିଁକିନା ଆପଣ ଦେଖିବେ 2014 ଇଲେକ୍ସନରେ 1.76% ନୋଟାରେ ଦେଇଥିଲେ, ଏଥରକ ସେଇଟା 1.8% ଯାହା ପ୍ରିଲିମିନାରୀ ଆସିଛି 0.4% ବଢ଼ିଛି ନୋଟା, କିନ୍ତୁ ବଢ଼ିଛି, ତେଣୁ ଇଏ ଧୀରେ ଧୀରେ ବଢ଼ୁଛି, ତେଣୁ ତାକୁ ଆମକୁ ଦେଖିବାର ଅଛି ଯେ କେମିତି ଲୋକ ଆକ୍ସେପ୍ଟ କରିବେ ଏବଂ ଲୋକ ଭୋଟ ଖାଲି ଦେବା ପାଇଁ ଆସିବେନି, ଭୋଟ ଭଲ କ୍ୟାଣ୍ଡିଡେଟ୍ ଯେଉଁ କଥା କହୁଥିଲେ ଯେ ଯେମିତି ସେ ଗୋଟେ ସଜନ ଭାଇ ଗୋଟେ କଥା କହୁ କହୁ ରହିଗଲେ, ମୁଁ ସେଇଟାକୁ ଆଉ ଟିକିଏ ଆକୁ ନେବା ପାଇଁ ଚାହୁଁଛି, ଯେମିତିକି ଜଣେ ମାନେ ମୃତ୍ୟୁ ପରେ ମଧ୍ୟ ସେ କେସ୍ ସରିପାରୁନି, ମୃତ୍ୟୁ ପରେ ମଧ୍ୟ କେସ୍ ସରିପାରୁନି, ତେଣୁ ପ୍ରଥମ କଥା ହଉଛି ରାଜନୈତିକ ଦଳମାନେ ଭଲ କ୍ୟାଣ୍ଡିଡେଟ୍ ଦେବା ଦରକାର। ଏକ ତ ରାଜନୈତିକ ଦଳମାନଙ୍କର ଯୋଉ ନୀତି ସେ ନୀତି ଲୋକାଭିମୁଖୀ ହେବା ଦରକାର, ଲୋକ ତା ରାଜନୈତିକ ଦଳକୁ ବି ଆକ୍ସେପ୍ଟ କରିବା ଦରକାର। ଦ୍ୱିତୀୟ କଥା ହଉଛି ଯୋଉ କ୍ୟାଣ୍ଡିଡେଟ୍ ଦଉଛନ୍ତି ସେ କ୍ୟାଣ୍ଡିଡେଟ୍ ମଧ୍ୟ ଲୋକଙ୍କ ଦ୍ୱାରା ଆକ୍ସେପ୍ଟ ହେବା ଦରକାର। ଆପଣ ଦେଖିବେ ସେଠି ଆପଣଙ୍କର ମୋଷ୍ଟଲି ଗୁଜୁରାଟରେ ପ୍ରାୟ 121 ଜଣ ପ୍ରାର୍ଥୀ ସେମାନେ ରିକଣ୍ଟେଷ୍ଟ କରୁଛନ୍ତି, ଏବଂ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ପ୍ରାୟ ସେମାନଙ୍କର ଯଦି ଦେଖିବେ ଆସେଟ୍ ଯେଉଁ ବଢ଼ିଛି 39% ବଢ଼ିଛି ଯଦି ଏଇ 4-5 ବର୍ଷ ଭିତରେ ସେମାନେ ତାଙ୍କର ନିଜ ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ଚାପ ପକାଇବ କି ରାଜନୈତିକ ଦଳ ଉପରେ ଯେତେବେଳେ ସେମାନେ ଚୟନ କରୁଛନ୍ତି ପ୍ରାର୍ଥୀ ଅଧିକ ସଚେତନ ହେବେ? ନିଶ୍ଚିତ ଭାବରେ ଏହାର ଉଦ୍ଦେଶ୍ୟ ମଧ୍ୟ ସେୟା ଯେ ନୋଟାର ବ୍ୟବସ୍ଥା କରିବାର ଅର୍ଥ ହଉଛି ଯଦି କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ସେହି ଅନୁସାରେ ଗ୍ରହଣଯୋଗ୍ୟ ହେଲେ ନାହିଁ ତାହେଲେ ଯଦି ତାଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ସ୍ୱରୂପ ନୋଟାରେ ଭୋଟ ଗଲା ତା ପ୍ରକାରାନ୍ତରେ ନୋଟା ଜରିଆରେ ସିଏ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କ ଉପରେ ଚାପ ପକାଇବାର ବ୍ୟବସ୍ଥା ହେଲା, ତେଣୁ ଗଣତନ୍ତ୍ରକୁ ଆହୁରି ସମୃଦ୍ଧିଶାଳୀ କରିବା ପାଇଁ ଆହୁରି ସୁନ୍ଦର କରିବା ପାଇଁ ଏ ବ୍ୟବସ୍ଥା ରହିଛି ନିଶ୍ଚିତ ଭାବରେ। ଆଗକୁ ଆମେ ଡିସ୍କସନ ଜାରି ରଖିବା, ବର୍ତ୍ତମାନ ଡିସ୍କସନରେ ଛୋଟ ବ୍ରେକ୍ର ସମୟ ହୋଇଛି, ବ୍ରେକ୍ ପରେ ଫେରିବା ଖବରକୁ। ରିଲ୍
ଫେରିବା ଷ୍ଟୁଡିଓ ଡିସ୍କସନକୁ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଆମେ ନୋଟାର ରେଜଲ୍ଟ କଥା କହୁଥିଲୁ, ଗୁଜରାଟରେ ନୋଟା ଅର୍ଥାତ୍ ନନ୍ ଅଫ୍ ଦ ଏଭବ୍ ବାଛିଛନ୍ତି 1.18%, ସେ କଥା ଆମେ କହୁଥିଲୁ। ହିମାଚଳ ପ୍ରଦେଶରେ ମଧ୍ୟ 34,000 ଭୋଟର ଅଧିକ ରହିଛନ୍ତି। ଗୋଆ ବିଧାନସଭା ନିର୍ବାଚନରେ ସେୟା ଦେଖିବାକୁ ମିଳିଲା, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେୟା ଦେଖିବାକୁ ମିଳିଲା, ଏବଂ 2014 ଲୋକସଭା ନିର୍ବାଚନରେ ସାରା ଦେଶରେ ପାଖାପାଖି 60,00,000 ଭୋଟର ନୋଟାକୁ ବାଛିଲେ। ଏ ସବୁ ତଥ୍ୟକୁ ଯଦି ଆମେ ଆଖି ସାମ୍ନାରେ ରଖିବା, ଆପଣ ଏଇ କନ୍କ୍ଲୁଜନରେ ପହଞ୍ଚିବେ କି ଯେ ନିହାତି ଭାବରେ ଲୋକଙ୍କ ଭିତରେ ଯୋଉ ଗଣତନ୍ତ୍ରରେ ନୋଟାକୁ ଆଣିବାର ଯୋଉ ଉଦ୍ଦେଶ୍ୟ ଥିଲା ତାହା ହାସିଲ ହେଇସାରିଛି? ଶୁଣନ୍ତୁ, ଆଗକୁ ଆହୁରି ବହୁତ କଥା ଆମେ ଦେଖିବା, କାରଣ ହେଉଛନ୍ତି ଓଡ଼ିଶାରେ ମଧ୍ୟ 2014 ନିର୍ବାଚନରେ ଆପଣ ଦେଖିବେ 3,32,766 ଜଣ ଆସେମ୍ବଲି ଇଲେକ୍ସନରେ, ପାର୍ଲାମେଣ୍ଟ ଇଲେକ୍ସନରେ, ଆଉ ଆସେମ୍ବଲି ଇଲେକ୍ସନରେ 2,71,336 ଜଣ ମଧ୍ୟ ଦେଇଥିଲେ ମାନେ ଭୋଟ ନୋଟାକୁ। ଇଏ ବି ଗୋଟେ ଛୋଟ ଜିନିଷ ନୁହଁ। ଏବଂ ଯୋଉ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, କ୍ରିମିନାଲାଇଜେସନ କଥା ଆମେ ଆଲୋଚନା କରୁଥିଲେ, ଆମେ ଯଦି ଦେଖିବା ଆମର ଟୋଟାଲ ଗୋଟେ ଆନାଲିସିସ୍, ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ତରଫରୁ ଗୋଟେ ଆନାଲିସିସ୍ କରାହେଇଥିଲା ଇଲେକ୍ସନ ୱାଚ୍ ଆଉ ଏଡିଆର ତରଫରୁ, ଯୋଉଥିରେ କି 4,002 ଏମ୍ଏଲ୍ଏଙ୍କର ତାଙ୍କର ଯୋଉ ଆଫିଡେଭିଟ୍ ଦେଇଛନ୍ତି ସେମାନଙ୍କର ଆଫିଡେଭିଟ୍କୁ ନେଇ ଆନାଲିସିସ୍ କରାହେଇଥିଲା, ଏବଂ ସେଥିରୁ ଦେଖାଗଲା କି 33% 1,340 ଜଣ ସେମାନେ ନିଜେ ଡିକ୍ଲାର କରିଛନ୍ତି ଆମ ନାଁରେ ବିଭିନ୍ନ ପ୍ରକାର କେସେସ୍ ଅଛି। ମୁଁ ସେ କେସ୍କୁ ବି ଭୁଲି ଯାଆନ୍ତୁ, ଯଦି ଦେଖାଯିବ ଯେଉଁ ସିରିଏସ୍, ଆମେ କହୁଛେ ଯେଉଁ ସିରିଏସ୍ କ୍ରାଇମ୍, ସିରିଏସ୍ ଯେଉଁ ଦଫା ସବୁ ରହିଛି ଆମର, ଯେଉଁଟାକି 5-6 ବର୍ଷ 7 ବର୍ଷରୁ ଅଧିକ ଯେଉଁଥିରେ ପନିସମେଣ୍ଟ ରହିଛି, ସେଥିରେ ୱିମେନ୍ ଆଟ୍ରୋସିଟିଜ୍ଠୁ ଆରମ୍ଭ କରି ରେପ୍ଠୁ ଆରମ୍ଭ କରି ମର୍ଡର୍ଠୁ ଆରମ୍ଭ କରି ଆଟେମ୍ପ୍ଟ ମର୍ଡର୍ଠୁ ଆରମ୍ଭ କରି, ଆଙ୍କର ସଂଖ୍ୟା ହେଉଛି 851 ଜଣ, ମାନେ 21%। ଏବଂ ଯାହାକୁ ବେସ୍ କରିକି, ଏବଂ ଏମ୍ପି ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନଙ୍କ ମଧ୍ୟ ଅଛି, ରାଜ୍ୟସଭା ଲୋକସଭାରେ ମଧ୍ୟ ଅଛି, ଏବଂ ଟୋଟାଲ 1500 ଉପରେ ପ୍ରାୟ ବର୍ତ୍ତମାନ 1600 ପାଖାପାଖି ଆମର ରହିଛି ବିଭିନ୍ନ ପ୍ରତିନିଧିମାନଙ୍କ ନାଁରେ କେସେସ୍ ରହିଛି, ଏବଂ ତାକୁ ଦେଖିକରି ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେ ଯେ ଆକୁ ତୁରନ୍ତ ଆକୁ କେସ୍ ସାରିବାକୁ ପଡ଼ିବ। କାରଣ ଦୁଇଟା ଭାରି ବହୁତ ଭଲ ଜଜ୍ମେଣ୍ଟ ସୁପ୍ରିମକୋର୍ଟଙ୍କର ଆସିଛି। ଗୋଟେ ହେଉଛି ଯେ ଯଦି ଜଣେ କନଭିକ୍ସନ୍ ହେଇଯାଉଛନ୍ତି ଏବଂ ସେ ଯେଉଁ ଅପେକ୍ଷା କରୁଥିଲେ ଯେ 30 ଦିନ 3 ମାସ ଅପେକ୍ଷା କରିବେ, ସେ ପର୍ଯ୍ୟନ୍ତ ତାଙ୍କର ସେ ଯଦି ଯେଉଁଠି ଯାହା ବି ଏନ୍ଜୟ କରୁଥିବେ ସିଏ ଥିବେ ଏବଂ ଆପିଲ୍ ପୁଣି କରିବେ, ସେ କହିଲେ ୱାନ୍ସ କନଭିକ୍ସନ୍ ହେଲା ମାନେ ସେଇଠି ତାଙ୍କର ସଭ୍ୟପଦ ରଦ୍ଦ ହେଲା, ସେ ସବୁଯାକ ଏଥିରୁ ବଞ୍ଚିତ ହେଲେ। ଦ୍ୱିତୀୟ କଥା ହେଲା, ସେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଇମିଡିଏଟ୍ଲି ଆକୁ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଆକୁ ସବୁ ସାର, କାରଣ ଜଲ୍ଦି ନ ସାରିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ହେବ ନାହିଁ। ଯେଉଁଥିପାଇଁ କି କେନ୍ଦ୍ର ସରକାର ଏଇ ଜଷ୍ଟ ନିକଟରେ ସେ 12 ଆମେ ତ କହୁଛୁ ସବୁ ଜାଗାରେ ହେବା ଦରକାର, ମାନେ ସବୁ ରାଜ୍ୟରେ ମଧ୍ୟ ଏ କଥା ହେବା ଦରକାର, କିନ୍ତୁ ଏଇ ବଜେଟ୍ ଭିତରେ ମଧ୍ୟ ଅଲରେଡି ଡିକ୍ଲାର ହେଇସାରିଛି, ବଜେଟ୍ ମଧ୍ୟ ସେଥିପାଇଁ ମଧ୍ୟ ପ୍ରାବଧାନ ହେଇସାରିଛି। ଶ୍ରୀଯୁକ୍ତ ଶର୍ମା, ଯଦି ଅନେଷ୍ଟି ଆଉ ଟ୍ରାନ୍ସପରେନ୍ସିକୁ ନଜରରେ ରଖି ଚୟନ କରିବା ପାଇଁ ନୋଟା ପ୍ରେସରାଇଜ୍ କରେ, ଏବଂ ନୋଟାର ଉଦ୍ଦେଶ୍ୟ ଏହା ଯେ ଯୋଉ ଦଳ ଚୟନ କରୁଛନ୍ତି ପ୍ରାର୍ଥୀ ତାଙ୍କ ସ୍ୱଚ୍ଛତା ଏବଂ ତାଙ୍କର ସାଧୁତା ଦେଖିକି ଚୟନ କରାଯାଉ, ତେବେ ଏ କଥାକୁ ଆପଣ କେମିତି ଗ୍ରହଣ କରିବେ ଦଳ ପାଇଁ ବଡ ଚ୍ୟାଲେଞ୍ଜ କି ଯେତେବେଳେ ନୋଟାରେ ଭୋଟ ସଂଖ୍ୟା ବୃଦ୍ଧି ପାଉଛି ଗୋଟେ ଭଲ ପ୍ରାର୍ଥୀ ଦେବା? ନାଇଁ, ନୋଟାରେ ଯେତେବେଳେ ଆପଣ ଉଲ୍ଲେଖ କରୁଛନ୍ତି ସେତେବେଳେ ଟୋଟାଲ ଭୋଟର ଉଲ୍ଲେଖ କରୁଛନ୍ତି, କାହାକୁ କିଏ ପସନ୍ଦ କରିଲା ନାହିଁ ଏଟା ଉଲ୍ଲେଖ ନାହିଁ, ମାନେ ଯୋଉ କ୍ୟାଣ୍ଡିଡେଟ୍ ମାନେ ସେଠି ଛିଡା ହେଲେ କାହାର ଚେହେରା ତାଙ୍କୁ ଲୋକଙ୍କୁ ପସନ୍ଦ ହେଲାନି, କୋଉ ଦଳକୁ ପସନ୍ଦ ହେଲାନି। ମୁଁ ପାର୍ଟିକୁଲାରଲି କୋଉ ଦଳ କଥା କହିବିନି, ମୁଁ ସାର୍ବଜନୀନ କଥା କହିବି ଯେ ଦଳ ମାନଙ୍କ ପାଇଁ କେତେ ବଡ ଚାପ ଚୟନ କରିବା ଗୋଟେ। ନିଶ୍ଚିତ ଭାବରେ ଦଳ ମାନେ ଏ କଥା ସ୍ୱୀକାର କରିବେ ଯେ ବାସ୍ତବରେ ସେ ଯୋଉ କ୍ୟାଣ୍ଡିଡେଟ୍ ବି ଛିଡା କରୁଛନ୍ତି, ଆଉ ଏକଥା ବି ନୁହଁ ଯେ ଯାହାକୁ କ୍ୟାଣ୍ଡିଡେଟ୍ ଯୋଉ ଦଳ ବି କରିବ ତାକୁ ଯେ ସମସ୍ତେ ସପୋର୍ଟ କରିବେ ଏମିତି କଥା ନାହିଁ। ଇଏ ଅପସନ୍ଟା କ୍ଲିୟର ସ୍ପଷ୍ଟ ଭାବରେ ବୁଝିବା ଦରକାର ଯେ ତା ବାହାରେ ମଧ୍ୟ ଗୋଟେ ବର୍ଗ ରହିବ, ତା ବାହାରେ ମଧ୍ୟ ବର୍ଗ ରହିବ, ଏବଂ ସେ ବର୍ଗର ବି କହିବାର ଅଧିକାର ଅଛି, ଏବଂ ତାକୁ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ଶୁଣିବା ଦରକାର। ଇଏ ବ୍ୟବସ୍ଥା ଏଥିରେ ନୋଟାରେ ହେଇଛି, ଏଥିରେ ଆପଣ କୌଣସି ରାଜନୈତିକ ଦଳକୁ ମାନେ ଆବଦ୍ଧ କରିପାରିବେନି, ବାନ୍ଧି ପାରିବେନି, କି ନିର୍ଦ୍ଦେଶ ବି ଦେଇପାରିବେନି, କାହିଁକି ଭୋଟର କୌଣସି ନିର୍ଦ୍ଦେଶ ଦେଉନାହିଁ। ଭୋଟର କେବଳ ଏତିକି କହୁଛି ଯେ ଆପଣ ଯେଉଁମାନଙ୍କୁ 5 ଜଣଙ୍କୁ ଛିଡ଼ା କରିଛନ୍ତି ସେମାନଙ୍କ ନାଁ ସହିତ, ତାଙ୍କ ନାଁ ସହିତ ମୁଁ ସହମତ ନୁହେଁ, ଏଇ କଥା ବୁଝୁଛି, ସେ ବି ବହୁତ କଥା ବୁଝୁଛି, ଏମିତି କଥା ନାହିଁ। ତ ଇଏ କଥା ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଇଛି, ଆଉ କିଛି ବର୍ଷ ଯିବା ପରେ ଆର ସଫଳତା ବିଫଳତା ସାମ୍ନାକୁ ଆସିବ, ଏବଂ ସେଥିରେ ନୂଆ କଥା ମଧ୍ୟ
ଲୋକ ଲୋଚନକୁ ଆସିବ ଏବଂ ଆଣିବେ ଅଣାଯିବ। ଶ୍ରୀଯୁକ୍ତ ତରାଇ, ଆଉ କିଛି ବର୍ଷ ଯିବା ପରେ ନୋଟାର ସଫଳତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାର କାର୍ଯ୍ୟକାରିତାକୁ କେମିତି ଦେଖୁଛନ୍ତି? ଯଦି ପାଞ୍ଚ ବର୍ଷ କଥା କହିବି, ଯେତେବେଳେ ଇଲେକ୍ସନ ପରେ ରେଜଲ୍ଟ ବାହାରିବ, ସେତେବେଳେ ନୋଟାର ସ୍ଥିତିକୁ ଆପଣ କେମିତି ଦେଖିବେ? ନାଇଁ, ଏ ଯୋଉ ନୋଟାରେ ଭୋଟ ଦେବାର ପ୍ରକ୍ରିୟା ଏବେ ତ ଖୁବ ନିକଟରେ ଆରମ୍ଭ ହେଇଛି ଅତୀତରେ, ତେଣୁ ଏପର୍ଯ୍ୟନ୍ତ ଦେଖାଯାଉଛି ଯେ 2% ଧରି ନାହିଁ। ଆଜ୍ଞା, କିନ୍ତୁ କେତୋଟି ନିର୍ବାଚନ ଆମେ ଦେଖୁଛୁ, ଗଲା ଲୋକସଭା ନିର୍ବାଚନରେ ଗୋଟେ ନବରଙ୍ଗପୁର କନଷ୍ଟିଚୁଏନ୍ସିରେ ଗୋଟେ କଂଗ୍ରେସ ପ୍ରାର୍ଥୀ ସେଠି ହାରିଲେ ଏବଂ ଯେତିକି ଭୋଟରେ ହାରିଲେ ନୋଟା ଭୋଟ ତାଠୁ ଅଧିକା ଥିଲା। ତେଣୁ ନୋଟା ମଧ୍ୟ ନୋଟାରେ ଯେତିକି ଭୋଟ ଯାଉଛି ସିଏ ଯଦି ଆସ୍ତେ ଆସ୍ତେ ତା ପରସେଣ୍ଟେଜ୍ ବଢି ବଢିକା ଯିବ, ତା ଅର୍ଥ ବୁଝା ପଡ଼ିବ ଲୋକଙ୍କର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିମୁଖତା ଯଦିଓ ସମୁଦାୟ କହିହେବ ନାହିଁ, କିନ୍ତୁ ଇଏ ଯେଉଁ ପ୍ରାର୍ଥୀମାନଙ୍କ ପ୍ରତି ଯେଉଁ ବିମୁଖତା, ଇଏ ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥାରେ ଯଦି ବଢି ବଢିକା ଏ ପରସେଣ୍ଟେଜ୍ ଗଲା ତାହେଲେ ସେଇଟା ଭବିଷ୍ୟତ କହିବ। ଯେଉଁଟା ସଜନ ବାବୁ କହୁଥିଲେ ଯେ ଏପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ନ ଆସିଥିଲେ ମଧ୍ୟ, କିନ୍ତୁ ପ୍ରକାରାନ୍ତରେ ଇଏ କେମିତି ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଚୟନ କଲାବେଳେ ସେଥିରେ ସତର୍କତା ଅବଲମ୍ବନ କରିବେ, କିଭଳି ଭଲ ପ୍ରାର୍ଥୀ ଦେବେ, ଅପରାଧ ମୁକ୍ତ ପ୍ରାର୍ଥୀ ଦେବେ। ଯଦିଓ ଯେତେ କଥା ଆମେ ରଞ୍ଜନ ବାବୁ ଏଇନା କହୁଥିଲେ ଯେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଟ୍ରାକ୍କୋଟ୍ କରିକିରି ଖୁବ୍ ଶୀଘ୍ର ଯେଉଁମାନେ ଯେଉଁମାନଙ୍କ ନାଁରେ ମକଦ୍ଦମା ଚାଲିଛି ବା ଅପରାଧ ପାଇଁ ସେମାନଙ୍କ ଇଏ ଭିତରେ ରହିଛି, ତେଣୁ ଇଏ ସବୁ କଥା ହେଇଥାଇପାରେ, କିନ୍ତୁ ତା ବାହାରେ ଯେଉଁଗୁଡ଼ିକ ମନେକର ଅପରାଧ ପ୍ରବଣ ଲୋକ ତାଙ୍କ ନାଁରେ କେସ୍ ହେଇନି, କିନ୍ତୁ ତାକୁ ନୋଟା ଜରିଆରେ ଭୋଟର ତାକୁ ନାପସନ୍ଦ କରୁଛି, ତେଣୁ ସେଥିପାଇଁ ଭବିଷ୍ୟତରେ ପରସେଣ୍ଟେଜ୍ ବଢିବା ଉପରେ ନିର୍ଭର କରୁଛି ଯେ ପ୍ରକୃତରେ ଗଣତାନ୍ତ୍ରିକ ବ୍ୟବସ୍ଥା। ଯେହେତୁ ବିମୁଖତା କଥା ଆପଣ କହିଲେ, କାହିଁକି ଆସେ ବିମୁଖତା? ଆପଣ କହିଲେ ଯେ ନିହାତି ଭାବରେ ଲୋକପ୍ରିୟତା କମି ନାହିଁ, ସାର୍ ଯେମିତି କହୁଥିଲେ ଶ୍ରୀଯୁକ୍ତ ଶର୍ମା ଯେ ଆକର୍ଷଣ ରାଜନୀତି ପ୍ରତି ସବୁବେଳେ ଥିଲା, ରାଜନୀତି ପ୍ରତି ସମ୍ମାନ ସବୁବେଳେ ଥିଲା, ଏବେ ବି ରହିଛି। ସେଇ ସମାନ ପ୍ରଶ୍ନ ତିନି ଜଣଙ୍କ ପାଇଁ ରହିବ, ଗୋଟେ ଗୋଟେ ଲାଇନ୍ରେ ଉତ୍ତର ଚାହିଁବି। କାହିଁକି ଆସେ ବିମୁଖତା? ଜଣେ ସାଧାରଣ ଲୋକଟେ କାହିଁକି ବାଧ୍ୟ ହୁଏ ନନ୍ ଅଫ୍ ଦ ଏଭବ୍ରେ କ୍ଲିକ୍ କରିବା ପାଇଁ? ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ଓଡ଼ିଶାରେ କେତେକ ବିଧାନସଭା ସିଟ୍ ଅଛି ଯେଉଁଠି ଗୋଟେ ସରକାରୀ ଦଳରେ ଯିଏ ଜିତିକି ଆସିଛି ଏବଂ ତାଙ୍କୁ ଯିଏ କଣ୍ଟେଷ୍ଟ କରିଛି ଉଭୟ ମଧ୍ୟ ଅପରାଧ ପ୍ରବଣତା ଭିତରେ ରହିଛନ୍ତି ଏବଂ ସାମାଜିକ ବ୍ୟବସ୍ଥା ଉପରେ ସେମାନଙ୍କର ଇଏ ରାଜନୈତିକ ପ୍ରଭାବ ସାମାଜିକ ବ୍ୟବସ୍ଥାକୁ ମଧ୍ୟ ଖରାପ ଆଡ଼କୁ ନେଉଛି। ସେଥିରେ ତାଙ୍କର ଯିଏ ସହକର୍ମୀ ଅଛନ୍ତି ସେମାନେ ଅପରାଧ ପ୍ରବଣ ହେଉଛନ୍ତି, ତେଣୁ ଏ ଯେଉଁ ଭୟଙ୍କର ଅବସ୍ଥା, ସେ କ୍ଷେତ୍ରରେ ଗୋଟେ ଭଲ ଲୋକ, ଗୋଟେ ସଚେତନ ଲୋକ ସେ ବିଚାର କରିବ ନା ମୁଁ ନାଇଁ। କଥାଟା ହଉଛି ଯେତେବେଳେ ଯେଉଁମାନେ ଟିକେଟ୍ ବଣ୍ଟନ କରୁଛନ୍ତି ସେମାନେ ଯଦି ତା ବ୍ୟାକଗ୍ରାଉଣ୍ଡ ଟାକୁ ଆସେସ୍ କରନ୍ତେ ଏବଂ ଭଲ ମନ୍ଦକୁ ବିଚାର କରନ୍ତେ, କାହାର ବ୍ୟାକଗ୍ରାଉଣ୍ଡ ଅଛି କାହାର ବ୍ୟାକଗ୍ରାଉଣ୍ଡ ନାହିଁ, ମାନେ କାହାର ଯେମିତି ଏଡିଆର୍ ବର୍ତ୍ତମାନ ଯେଉଁ କାର୍ଯ୍ୟଟି କରୁଛି ସେ କାର୍ଯ୍ୟଟି ଯଦି ତାଙ୍କର ହାଇକମାଣ୍ଡ ତଥାକଥିତ କରନ୍ତେ ତାହେଲେ ମୁଁ ଭାବୁଛି ଯେ ଏଇଟା ଟିକେ ନ୍ୟୁନତା ଆସନ୍ତା, କମନ୍ତା, ନୋଟାର ଭୋଟ ବି କମନ୍ତା। ଶ୍ରୀଯୁକ୍ତ ମହାନ୍ତି, କ'ଣ ରହିବ? ମୁଁ ଆକୁ ଏଇ ଦିଗରେ ଦେଖୁଛି ଯେତେ ଅଧିକ ନୋଟାରେ ଭୋଟ ପଡ଼ିବ ସେତେ ରାଜନୈତିକ ଦଳମାନେ ଧୀରେ ଧୀରେ ଆହୁରି ମାନେ କସସ ହେବେ ଏବଂ ସେ ଭଲ ପ୍ରାର୍ଥୀ ଦେବା ପାଇଁ କେବଳ ଚେଷ୍ଟା କରିବେ ନାହିଁ, ଭଲ ପ୍ରାର୍ଥୀ ଦେବେ, ନିର୍ମଳ ମୂର୍ତ୍ତିର ଭାବମୂର୍ତ୍ତିର ପ୍ରାର୍ଥୀ ଦେବେ ଯିଏ ଲୋକଙ୍କର ଦରଦୀ ବନ୍ଧୁ ହେଇପାରିବ, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଇପାରିବ। ତା ସହିତ ସେମାନଙ୍କର ଯେଉଁ ନୀତି, ଦଳର ଯେଉଁ ନୀତି, ଦଳର ଯେଉଁ କାର୍ଯ୍ୟକ୍ରମ, ଇଏ ମଧ୍ୟ ଲୋକାଭିମୁଖୀ ହେଇପାରିବ। ଆମେ କହିବା ଯେ ନୋଟା ଡାଇରେକ୍ଟଲି ହଉ ଇନ୍ଡାଇରେକ୍ଟଲି ହଉ ପ୍ରାର୍ଥୀଙ୍କୁ ପ୍ରଭାବିତ କରିବ, ଦଳକୁ ପ୍ରଭାବିତ କରିବ ଏବଂ ଚାପ ପକେଇବ ଗୋଟେ ସ୍ୱଚ୍ଛ ଶାସନ କରିବା ପାଇଁ, ଅନେଷ୍ଟି ଆଉ ଟ୍ରାନ୍ସପାରେନ୍ସି ସହିତ ଜଣେ ଲିଡରକୁ ବାଛିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ମହାନ୍ତି ରାଜ୍ୟ ସଂଯୋଜକ ଇଲେକ୍ସନ ୱାଚର ଥିଲେ, ବିଭୁ ତରାଇ ଥିଲେ ବରିଷ୍ଠ କଂଗ୍ରେସ ନେତା ଏବଂ ସଜ୍ଜନ ଶର୍ମା ଥିଲେ ବିଜେପି ମୁଖପାତ୍ର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁ ମୂଲ୍ୟ ମତ ରଖିବା ପାଇଁ। ସମୟ ହେଉଛି ଡିସ୍କସନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।